ତଳକୁ ଯଦି ଅନାଇବେ ତେବେ 40 ଫୁଟ ଗଭୀରର ନଦୀ ଆଉ ଉପରେ ତାର ଜାଲିର ଗୋଟିଏ ଝୁଲନ୍ତା ପୋଲ। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଏ ହେଉଛି ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳ ଜିଲ୍ଲାର ଚିତ୍ର, ଯେ ଧରମପୁର ଅଞ୍ଚଳର ବିଭିନ୍ନ ଯେଉଁ ସାହି ଅଛି ସେ ସାହିରେ ବର୍ତ୍ତମାନ ସମୟରେ ସେ ସାହି ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ଏହି ବ୍ରିଜ୍ ଦେଇକି ଯାତାୟାତ କରନ୍ତି। ପ୍ରତ୍ୟେକଟି ଦିନରେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଗାଁର ଲୋକମାନେ ଏପଟେ ଯାତାୟାତ କରନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ କିମ୍ବା ଦୁଇଟି ଦିନ ନୁହଁ, ପାଖାପାଖି 5 ବର୍ଷରୁ ଅର୍ଦ୍ଧ ହେଲା ଏମିତି ଲୋକମାନେ ଯାତାୟାତ କରୁଛନ୍ତି। ଆପଣଙ୍କୁ ଦେଖିଲେ ଚିତ୍ର ହୁଏତ ଭୟଙ୍କର ଲାଗିଥାଇପାରେ, କାହିଁକିନା ଯେ ଯେଉଁଭଳି ଭାବରେ ଏ ଯେଉଁ ବ୍ରିଜ୍ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଛନ୍ତି, ଏଠି ଲୋକମାନେ ଯିବା ଆସିବା କରୁଛନ୍ତି, ଲୋକମାନେ ସେମାନଙ୍କର ଆସବାବପତ୍ରଠୁ ଆରମ୍ଭ କରିକି ସ୍କୁଲ କଥା କହିବା, ଏ ସବୁ ଚିତ୍ର ସାମ୍ନାକୁ ଆସୁଛି। ସିଧାସଳଖ ଆଲୋଚନା କରିବା ସେଇ ଗ୍ରାମବାସୀ ମଧ୍ୟ ଅଛନ୍ତି। ଆଜ୍ଞା, ଯେତେବେଳେ ଏପଟେ ଯିବା ଆସିବା କରନ୍ତି, କେବେଠୁ ଏମିତି ଯିବା ଆସିବା କରନ୍ତି? ଦୀର୍ଘ 5 ବର୍ଷ ହେଇଗଲାଣି ଆଜ୍ଞା। ଆଚ୍ଛା, ସେତେବେଳେ କ'ଣ ପ୍ରୋବ୍ଲେମ କ'ଣ ହେଲା ଏମିତି ଯିବା ଆସିବା କଲେ? ପ୍ରୋବ୍ଲେମ ତ ଛୋଟ ପିଲା ଗୁଡ଼ାକ ସ୍କୁଲ ଯାଇପାରିଲେନି ଆଜ୍ଞା। ଆଉ ଛୋଟ ପିଲାଗୁଡ଼ା ଯେତେବେଳେ ସ୍କୁଲ ଯାଇପାରିଲେ ନାହିଁ, ତ ଆମେ ଏଇ ଝୁଲା ବ୍ରିଜ୍ର ପ୍ରପୋଜାଲ୍ କଲୁ। ତାପରେ ଏଇ ଝୁଲା ବ୍ରିଜ୍ ଦେଇକି ଛୋଟ ଛୁଆମାନେ ସ୍କୁଲ ଯିବା ଆସିବା କରୁଛନ୍ତି ଏବେ। ଆଚ୍ଛା ଆଜ୍ଞା, କଥା ଆସୁଛି ଯେ ଯେତେବେଳେ ସରକାରଙ୍କ ତରଫରୁ ଏତେ ବ୍ୟବସ୍ଥା କରାଯାଉଛି, ବିଜୁ ସେତୁ ଯୋଜନା ଅଛି, ସେଠାରେ ସରକାର ନିଶ୍ଚିତ ଭାବେ ସେତୁ ନିର୍ମାଣ କରିପାରିବେ, କିନ୍ତୁ ଆପଣଙ୍କ ଗାଁ ଏତେ କ'ଣ ପାଇଁ ଅପହଞ୍ଚ ଆଜିକା ତାରିଖରେ? ସେଇଟା ସାର୍ ଆମେ ତ କହିପାରିବୁନୁ। ବିଭିନ୍ନ ମହଲକୁ ବିଭିନ୍ନ ସ୍ତରକୁ ଆମେ ସବୁ ପହଞ୍ଚିଲୁ। ପହଞ୍ଚିଲା ପରେ କେବଳ ଆଜି ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ହିଁ ଦେଉଛନ୍ତି, ତା ଛଡ଼ା ଅନ୍ୟ କୌଣସି ଜିନିଷ ମିଳିପାରୁନି। ପିଲାମାନଙ୍କର ସ୍କୁଲର ଗମନାଗମନ ସୁବିଧା ନାହିଁ, ଗର୍ଭବତୀ ମହିଳାମାନଙ୍କୁ ନେବାର ବହୁତ କଷ୍ଟ ହେଉଛି, କିମ୍ବା ରୋଗ ଆକ୍ରାନ୍ତ ହେଲେ କି ଲୋକଙ୍କ ଆମର ଯେଉଁ ମାସିକ ଯେଉଁ BPL ଚାଉଳ ମିଳେ, ଚିନି ମିଳେ, କିରୋସିନ ମିଳେ, ଏଗୁଡ଼ାକ ଆଣିବାର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଗୋଟେ ଚିନ୍ତନ କଲୁ ଯେ ଏ ଜିନିଷଟା କଲେ ଆମେ କେମିତି ଅନ୍ତତଃ ଏତିକି ହେଲେ ପିଲାମାନେ ପାଠ ଟିକେ ପଢ଼ିପାରିବେ, କିମ୍ବା ଏ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ନେବାର ସୁବିଧା ହେବ। ଏ ଯୋଜନା ନେଇକି ଆଜ୍ଞା ଆମେ ଗାଁରେ କିଛି ଚାନ୍ଦା ଭେଦା କରିକି ଏ ଜିନିଷଟା କରିଛୁ। ମୁଁ ଆସିବି ଆପଣଙ୍କ ପାଖକୁ ଆଜ୍ଞା। ଯେତେବେଳେ ଏମିତି ଗୋଟେ ବ୍ରିଜ୍ ତିଆରି କଲେ, ହୁଏତ ଏଇଟା ରାଜ୍ୟର ପ୍ରଥମ ଘଟଣା ହୋଇଥାଇପାରେ, 40 ଫୁଟର ଗୋଟେ ନଦୀ ଆଉ ତା ଉପରେ ଗୋଟେ ଝୁଲନ୍ତା ପୋଲ, ସେ ଝୁଲନ୍ତା ପୋଲ ଭିତରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରୁଛନ୍ତି। ଏ ଗୋଟେ ସରକାର ବ୍ୟବସ୍ଥାକୁ ଗୋଟେ ପ୍ରଶ୍ନ କରୁନି ଯେ ରାଜନେତାମାନେ ଆସୁଥିବେ, ମନ୍ତ୍ରୀମାନେ ଆସୁଥିବେ, MLମାନେ ଆସୁଥିବେ ଭୋଟ ବେଳେ, ସେତେବେଳେ କ'ଣ କୁହନ୍ତି ଆପଣଙ୍କୁ? ସାର୍ ସେତେବେଳକୁ ତ ଆମେ କହୁ ଆମର ଯେକୌଣସି ଜିନିଷ ଅବଶ୍ୟ ଗାଁର ଅସୁବିଧା ହେଲେ ବି ଆମେ ସେମାନେ ମନ୍ତ୍ରୀ MLA ସମସ୍ତଙ୍କୁ କହୁ ଆମକୁ କୌଣସି ଗୋଟେ ଆମକୁ ଝୁଲା ବ୍ରିଜ୍ଟେ ଦରକାର, ଏତିକି କୁହାହେଇଛି ସାର୍। ଏତିକି କହିସାରିଲା ପରେ ହଁ ପ୍ରତିଶ୍ରୁତି ଦେଇକି ମଧ୍ୟ କୌଣସି ଅଣଦେଖା କରିକି ଚାଲିଯାଆନ୍ତି, ଏତିକି ମଧ୍ୟ ଏ ବର୍ଷ କିନ୍ତୁ ଆଉ ଭୋଟ ବର୍ଜନ କରିବାର ବ୍ୟବସ୍ଥା ବି କରାହେଇସାରିଛି। ଭୋଟ ବର୍ଜନର ବ୍ୟବସ୍ଥୀକରଣ ହେଉଛି ଯେ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢ଼ିବାକୁ ମଧ୍ୟ ସେପଟେ ଯାଆନ୍ତି। ଆପଣଙ୍କର କେଉଁ ଗାଁ ଆଉ ଆପଣ କୁଆଡ଼େ ଯାଆନ୍ତି ପାଠ ପଢ଼ିବା ପାଇଁ? ଗ୍ରାମ ଟପେରିଗିଆ, ନାମ ନିବେଦିତା ମଲ୍ଲିକ, ମୁଁ ରାଇକାରେ ପଢ଼ୁଛି ଜୀବନଜ୍ୟୋତିରେ। ତ ଏ ବ୍ରିଜ୍ରେ ଯେଉଁ ଯାଆନ୍ତି, ଭୟ ଲାଗେନି ବେଳେବେଳେ ଯେ ଏମିତି କିଏ ଯାଉଛନ୍ତି, କାଳେ ବ୍ରିଜ୍ର କିଛି ସମସ୍ୟା ହେବ, ଯେ ଯେଉଁ ଝୁଲନ୍ତା ପୋଲ ଅଛି? ବେଳେବେଳେ ଡର ଲାଗେ ଯିବା ଆସିବା ପାଇଁ, କ'ଣ କରିବୁ, ସୁବିଧା ତ ନାହିଁ, ସେଥିପାଇଁ ଏପଟେ ହିଁ ଯିବା ଆସିବା କରୁ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମୁଁ ମଧ୍ୟ ଚିତ୍ର ଦେଖାଇବି। ଦେଖନ୍ତୁ ଆମ ନିକଟରେ ମଧ୍ୟ ଅନେକ ମାଆ ଅଛନ୍ତି, ଅନେକ ମଉସା ଅଛନ୍ତି, ସମସ୍ତେ ମଧ୍ୟ ସେଭଳି ଭାବରେ ଯିବା ଆସିବା କରୁଛନ୍ତି। ସମସ୍ତଙ୍କର ମଧ୍ୟ ସେଇ ଗୋଟିଏ ସମସ୍ୟା ଯେ ବ୍ରିଜ୍ଟିଏ ପୋଲଟିଏ ଦୀର୍ଘ 5 ବର୍ଷ ଧରିକି କାହିଁକି ହେଉନି। ଆଜ୍ଞା, ଆପଣ ଏଇ ଯେଉଁ ଗାଁ ପ୍ରାୟ କେତେ ବର୍ଷ ଆଗରୁ ଏମିତି ରହିଛି? ଏଇଟା କେତେ ବର୍ଷ ବୋଲି ସେମିତି କହି ତ ହେବ ନାହିଁ ଆଜ୍ଞା। ବାପା ଜେଜେବାପା ଜେଜେବାପା କେତେ ଜେଜେବାପା ଗଲେଣି, ଆଉ ଆମେ ତ ଏବେକାର ପିଲା ଆଉ କିଛି କହିପାରୁନୁ। ଆଉ ଏମିତି ଅଛନ୍ତି, ରାଜନୀତିବାଲା ଆସୁଛନ୍ତି, ଭୋଟ ନେଲା ବେଳକୁ ତେଲାଇ ଦେଉଛନ୍ତି ଆମକୁ, ଆଉ ଏ ପୋଲଟେ କରିଦେବୁ ବା ଆମକୁ ଭୋଟ ଦେଇଦିଅ, ଏ ପ୍ରକାର କହିକି ତ ଭଣ୍ଡେଇକି ଯାଉଛନ୍ତି। ଭୋଟ ନେଲା ପରେ ଆଉ କିଏ ଆସୁଛନ୍ତି ସେଠୁକୁ, କିଏ ନାହିଁ, ଏମିତି ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଆଉ ଶୁଣିପାରୁଥିବେ ପ୍ରତିକ୍ରିୟା ଟିକକ ହିଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେ ଯେଉଁଭଳି ଭାବରେ ବିକାଶ, ଯେତେବେଳେ ବିକାଶର ନାରା ଦିଆହେଉଛି ପ୍ରତ୍ୟେକଟି ଗ୍ରାମାଞ୍ଚଳରେ, ଯେଉଁଭଳି ଭାବରେ ପୋଲର ସମସ୍ୟାର ସମାଧାନ ହୋଇପାରିବ। ଆଜ୍ଞା, ମୁଁ ଶେଷ ପ୍ରତିକ୍ରିୟାଟେ ନେବି, ଯଦି ଆପଣଙ୍କର ଏମିତି 5 ବର୍ଷ ବ୍ରିଜ୍କୁ ହୋଇଗଲାଣି, ବ୍ରିଜ୍ ମଧ୍ୟ ତଳକୁ ଖସିବାରେ ଲାଗିଛି, ଆଗକୁ ଏ ସମସ୍ୟାର ସମାଧାନ ନ ହୁଏ, ଆପଣ ଏମିତି କ'ଣ ଆଉଥରେ ବ୍ରିଜ୍ କରିବେ ନା ଆଉଥରେ କ'ଣ
ଆଉ ଗୋଟିଏ ପଦକ୍ଷେପ ନେବେ? ଆଉ କ'ଣ ପଦକ୍ଷେପ ନେବୁ ଆମେ ତାହା ବି ଚିନ୍ତା କରିପାରୁନୁ, କାରଣ ଏଇଟା ବି ଭଗ୍ନ ଅବସ୍ଥାକୁ ଗଲାଣି। ଏଇଠି ପିଲାମାନଙ୍କୁ ବି ଆମକୁ ଛାଡ଼ିବାକୁ ପୁରା ଭୟ ଲାଗିଲାଣି, ସେସବୁ ଯଦି ମାନେ ଗଳି ଯାଉଛନ୍ତି ପିଲାମାନେ ବି। ତେଣୁ ସରକାର ତ ତଳ ଦିନରେ କହିଲେ ହଁ ଆମେ ନିଶ୍ଚୟ କରିଦେବୁ, କିଛି କରିଦେବୁ, କାହିଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି ଏକା। ହଁ କ'ଣ କରିବୁ, ତା ପାଇଁ କ'ଣ ଚିନ୍ତା କରିବୁ, ଦେଖିବୁ ଆମେ ଆଉ କ'ଣ କରିବୁ, ଆଉ କହୁନାହାନ୍ତି ସରକାର ଯଦି ଶୁଣୁନାହାନ୍ତି ତାଙ୍କ ପାଖକୁ ଗଲେ। ନିର୍ବାଚନ ଆସିଲାଣି, ନିର୍ବାଚନ ତଳ ଦିନ ତ ଭୋଟ ନିଶ୍ଚିତ ବର୍ଜନ କରିବୁ ଆମେ, ଆମେ ଶୁଣିବୁନୁ କିଛି। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମୋ ସହଯୋଗୀ ଶୁଭେନ୍ଦୁ କହିବି ସେ ଆଉଥରେ ସେଇ ଚିତ୍ର ଦେଖାଇବେ, ଆମକୁ ମଧ୍ୟ ଟିକିଏ ଡର ଲାଗେ ଯେ ଯେତେବେଳେ ସେଇ ଝୁଲନ୍ତା ପୋଲରେ ଆମେ ଯିବା ଆସିବା କରୁ। ପ୍ରଥମ କଥା ହେଉଛି ଯେତେବେଳେ ଏଇ ପୋଲ ଆମେ ଦେଖିଲୁ ସେତେବେଳେ ହିଁ ସରକାରଙ୍କର ବ୍ୟବସ୍ଥାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଏଭଳି ଭାବରେ ଏମିତି ଲୋକମାନେ ଯାତାୟାତ କରୁଛନ୍ତି, ଏମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ସରକାରୀ ବାବୁମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଠାରେ କ'ଣ କରୁଛନ୍ତି, କାହିଁକି ଏଇଭଳି ଭାବରେ ଏଇ ଦୃଷ୍ଟି ପଡ଼ୁନି? ଗତ ବର୍ଷ ମଧ୍ୟ ଏଇ ଖବର ଆମେ ଦେଖାଇଥିଲୁ, ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଅଧିକାରୀମାନେ ଆସିବା ପରେ ସେମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଯେସାକୁ ତେସା ଯେ ଯେଉଁଭଳି ଭାବରେ ଗୋଟିଏ ବର୍ଷ ବିତିଗଲା ବର୍ତ୍ତମାନ ସମୟରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଲାନି, ପୋଲଟିଏ ବି ହୋଇପାରିଲା ନାହିଁ। ତେବେ ଲୋକପ୍ରତିନିଧି ଏଠି କାହିଁକି ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ କାହିଁକି ଏଠାକୁ ଆସୁଛନ୍ତି, ଆଉ ସମସ୍ୟାର ସମାଧାନ କାହିଁକି ହେଉନି? ଯେତେବେଳେ ହଜାର ବର୍ଷ ତଳରୁ ଗୋଟିଏ ଦୁଇଟି ତିନୋଟି ଏମିତି ଗାଁ ରହିଛି ନଦୀ ଆରପାରିରେ, ଅନ୍ୟପଟେ ଲୋକମାନେ ଏଇଭଳି ଭାବରେ ନିଜସ୍ୱ ଖର୍ଚ୍ଚରେ ଯିବା ଆସିବା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହା ପୁଣି ଆଦିବାସୀ ଲୋକମାନେ, ତ ଏହା ଦେଖାଇବାର ଆମର କାରଣ ଯେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସନ୍ତୁ, ଘଟଣାକୁ ପୁରା ଯାଞ୍ଚ କରନ୍ତୁ, ତାପରେ ଲୋକଙ୍କ ସମସ୍ୟାର ସମାଧାନ କେମିତି ହେବ, ଏଠାରେ କେମିତି ବ୍ରିଜ୍ଟି ହେବ ତାର ସଦୁପଯୋଗ କରିକି ନିଶ୍ଚିତ ଭାବେ ଗୋଟେ ବ୍ୟବସ୍ଥାପିକ ଢଙ୍ଗରେ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ। କନ୍ଧମାଳରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।